ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିପାଇଁ ସକାଳୁ ସକାଳୁ ଚଳଚଞ୍ଚଳ ହୋଇ ଉଠିଥିଲା ଓଡ଼ିଆ ବଜାର। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମାଜର ବିଭିନ୍ନ ବୟସ ଓ ବର୍ଗର ଲୋକମାନେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ନେତାଜୀଙ୍କ ଜନ୍ମସ୍ଥାନ ଏବଂ ସଂଗ୍ରହାଳୟରେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଦେଶମାତୃକା ସେବା ପାଇଁ ନେତାଜୀଙ୍କ ଅବଦାନ ଓ ତାଙ୍କ ବଳିଦାନ ଚିରସ୍ମରଣୀୟ ବୋଲି କହିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏବଂ ନେତାଜୀ ପ୍ରତିଟି ଭାରତୀୟଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ମତ ଦେଇଥିଲେ ରାଜ୍ୟପାଳ। ସେପଟେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଜୟନ୍ତୀ ତାଙ୍କୁ ମନେ ପକାଇଛି ବୋଲି କହିଛନ୍ତି ରାଜ୍ୟପାଳ। 30 December 1943 हमने भारत की आज़ादी प्राप्त कर ली थी, लेकिन 30 December 1943 को तो हमने अंडमान निकोबार के अंदर भारत का ध्वज लहरा दिया था। और आज देश के माननीय प्रधानमंत्री जी वहाँ के 21 आइलैंड्स को सुभाष चंद्र बोस के जो साथी रहे हैं उनके नाम पर, हर आइलैंड को उनके नाम पर किया जा रहा है। उत्कल जननी ने कितने कितने वीर पैदा किए हैं। आज हमारे एक दूसरे वीर सपूत का भी जन्मदिन है, वीर सुरेंद्र साई का, जिन्होंने वर्षों जेल में गुजारे हैं, कि उनकी जन्मपीठ अभी तक भी अवहेलित है, उसको उतना मोहब्बत नहीं दी गई है, उतना उसको सम्मान नहीं दिया गया है। आगे मु प्रति वर्ष एटा दिए आर्ट म्यूजियम को, एटा मो तरफ गोटे कंट्रीब्यूशन। आउ मु जने फोर्थ ईयर ग्रेजुएट फ्रॉम NIFT भुवनेश्वर। आउ नेताजी मो पाई जने इंस्पिरेशन, मो पाई ही नुहे समस्तंकु पाई इंस्पिरेशन, सेथि पाई ही इज माय ट्रू हीरो। ନେତାଜୀଙ୍କ ଜୟନ୍ତୀରେ ତାଙ୍କର ନାତି ସୁପ୍ରିୟ ବୋଷ ନେତାଜୀଙ୍କ ସଂଗ୍ରହାଳୟ ପରିଦର୍ଶନ କରିଥିଲେ। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ନେତାଜୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠୁ। ଏହାସହ ନେତାଜୀଙ୍କ ବିମାନ ଦୁର୍ଘଟଣାକୁ ସେ ସହଜରେ ଗ୍ରହଣ କରିପାରି ନାହାନ୍ତି। ସହନବାଜ କମିଶନ ରିପୋର୍ଟ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ନେତାଜୀଙ୍କ ନାତି। ଅନ୍ୟପଟେ ବିଜୁ ପଟ୍ଟନାୟକଙ୍କ ଡାକଟା ଓଡ଼ିଶା ଫେରିବା ବୋଲି ନେତାଜୀ ବ୍ୟବହାର କରୁଥିବା ଅଷ୍ଟିନ୍ କାର୍କ ମଧ୍ୟ ଓଡ଼ିଶା ଫେରାଇ ଅଣାଯିବା ପ୍ରସଙ୍ଗ ନେତାଜୀଙ୍କ ଜନ୍ମମାଟିରେ ଦାବି ଉଠିଥିଲା। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ନେତାଜୀ ବ୍ୟବହାର କରୁଥିବା ଗାଡ଼ିକୁ ଜନ୍ମମାଟିକୁ ଫେରାଇ ଆଣିବା ପାଇଁ ସରକାର ଚେଷ୍ଟା କରିବା ଆବଶ୍ୟକ। ନେତାଜୀ ହାଜ୍ ହିମସେଲ୍ଫ ରିଟନ୍ ଦ୍ୟାଟ୍ ଦିସ୍ ଇଜ୍ ହିଜ୍ ବର୍ଥ ପ୍ଲେସ୍। ଦେ ହାଭ୍ ଡନ୍ ଇନଫ୍। ଇଫ୍ ଦ ପିପଲ୍ ଅଫ୍ କଟକ ଫିଲ୍ ଦ୍ୟାଟ୍ ସମଥିଂ ମୋର୍ ନିଡ୍ସ ଟୁ ବି ଡନ୍, ଇଟ୍ ଇଜ୍ ଫର୍ ଦେମ୍ ଟୁ ଡିସାଇଡ୍ ଆଣ୍ଡ ଦେମ୍ ଟୁ ପ୍ରେସ୍ ଦ ଗଭର୍ଣ୍ଣମେଣ୍ଟ ଫର୍ ଦି ଇମ୍ପ୍ରୁଭମେଣ୍ଟ। ୟୁ ମିନ୍ ଦି ଏୟାର କ୍ରାଶ୍? Oh, that's a false story. I don't believe in that. And there is enough evidence. E mati re janmito puo aji bharat barsha ko netrutva deithile e bhaliya ek azadin faujar jo ladhei aitla bharat barsha ra ek ananya swadhinata sangram kahile atyukti hobo nai se tankara jahara smruti ra chinha jaha bi achi se katha nischita bhabar odisha pradesh ra sampadda se ଓଡ଼ିଶା ପ୍ରଦେଶକୁ ସେ କଥା ଫେରିବା ଦରକାର। ସ୍ମୃତିର ଚିହ୍ନକୁ ଓଡ଼ିଶା ପ୍ରଦେଶ ସାଉଁଟିକି ରଖିବା ଦରକାର ଅଛି। ତେଣୁକରି ଯେଉଁ କଥା ଆପଣ କହିଛନ୍ତି ସେ ତାଙ୍କର ଯାହା ବି ସ୍ମୃତିର ଚିହ୍ନ ଆମେ ଆଣିକି ଏଇ ଜାଗାରେ ଲୋକଙ୍କ ପାଇଁ ରଖିପାରିବା, ସମଗ୍ର ବିଶ୍ୱର ଲୋକ ଆସିକି ଦେଖିବେ ଯେ ଓଡ଼ିଆ ଓଡ଼ିଶା ମାଟିର ଗୋଟେ ପୁଅ ଯିଏକି ଭାରତବର୍ଷକୁ ନେତୃତ୍ୱ ଦେଇଥିଲା ସ୍ୱାଧୀନତା ସଂଗ୍ରାମରେ। ନେତାଜୀ ରିସର୍ଚ୍ଚ ସେଣ୍ଟରରେ ସେ ଗାଡ଼ିଟି ରଖାଯାଇଛି ଏବଂ ତାହା ତାଙ୍କ ପରିବାର ଦ୍ୱାରା ଯେଉଁ ମ୍ୟୁଜିୟମ୍ଟି ମେଣ୍ଟେନ୍ କରାଯାଉଛି ଏଲଗିନ୍ ରୋଡ଼୍ରେ ସେଇଠି ହିଁ ରଖାଯାଇଛି। ଦାବି କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆଉ ଦେବ କିଏ? ଯେଉଁ ନେତାଜୀ ରିସର୍ଚ୍ଚ ସେଣ୍ଟରରେ ତାଙ୍କର ପରିବାର ଯିଏ ତାକୁ ବୁଝାବୁଝି କରୁଛନ୍ତି ତାଙ୍କୁ ଅନୁରୋଧ କରାଯାଇପାରେ, ତାଙ୍କ ଉପରେ ନିର୍ଭର କରିବ। ଏହି ଅବସରରେ ଜନ୍ମସ୍ଥାନ ସଂଗ୍ରହାଳୟ ପରିସରରେ ଏକ ଭାସ୍କର୍ଯ୍ୟ କଳା ପ୍ରଦର୍ଶନୀର ଆୟୋଜନ ମଧ୍ୟ ହୋଇଥିଲା। ଭାସ୍କର୍ଯ୍ୟ କଳା ମାଧ୍ୟମରେ ନେତାଜୀଙ୍କ ଜୀବନୀ ଆଧାରିତ ବିଭିନ୍ନ ବିଷୟବସ୍ତୁକୁ ପ୍ରଦର୍ଶିତ କରିଥିଲେ 30 ଜଣ ଶିଳ୍ପୀ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।